ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା। ଆଶା କରେ କବିତାଟି ଆପଣମାନଙ୍କୁ ବେଶ ଭଲ ଲାଗିବ। କବିତାଟିର ଶୀର୍ଷକ ହେଉଛି ବାପଘର ଝିଅ ମୁହିଁ ଶାଶୁଘର ବୋହୂ। ମଥାରେ ସିନ୍ଦୁର ଲାଗିଲା ପରଠୁ ଝିଅ ତ ସାଜଇ ବୋହୂ। ଆଗରୁ ରହିଛି ବିଧିର ନିୟମ, କିଏ କହୁ କି ନ କହୁ। ମଥାରେ ସିନ୍ଦୁର ଲାଗିଲା ପରଠୁ ଝିଅ ତ ସାଜଇ ବୋହୂ। ଆଗରୁ ରହିଛି ବିଧିର ନିୟମ, କିଏ କହୁ କି ନ କହୁ। କ୍ରନ୍ଦନ କରିଣ କହେ ସେ ମାଆକୁ, କେମିତି ନିଷ୍ଠୁର ହେଲୁ। ଜନମ କରି ତୁ ନିଜର ଝିଅକୁ ପର ହାତେ ଟେକି ଦେଲୁ। କଳେ ରଖି ମୁଣ୍ଡ କହୁଛି ବାପା ହେ, କେମିତି ନିର୍ଦ୍ଦୟ ହେଲ। ନିଜ ସୁନା ଝିଅ ବିଦାୟ ନେଉଛି, ସାତ ପର ମୋତେ କଲ। ବାପ ଘରେ ଝିଅ ଦିଦିନ ଗୁଣିଆ ନୁହେଁ ଅଟେ ମୁଁ ନିଷ୍ଠୁର। ଶାଶୁ ଘରେ ତୁହି ଭଲରେ ରହିବୁ, ଏହି ଆଶୀର୍ବାଦ ମୋର। ଭୁଲି ସାଙ୍ଗସାଥି ପିଲା ଛୁଆ ଖେଳ, ପର ହୋଇବେ ନିଜର। ଯେବେ ମନେ ପଡ଼େ ବାପା ମା କଥା, ମନେ ନ କରିବୁ ଦୁଃଖ। କହି ମୁଁ ଦେଉଛି ଶ୍ୱଶୁରଙ୍କୁ ତୋର, ଭଲରେ ଟିକିଏ ରଖ। ପତି ତୋର ଅଟେ ତୋହରି ରକ୍ଷକ, ଦେବ ସାଜିବ ଜୀବନେ। ରାଗିବୁନି ଜମା ତାଙ୍କରି ଉପରେ, କଷ୍ଟ ନ ଦେବୁ ତା ମନେ। ନିଜ ହାତ ରନ୍ଧା ସ୍ୱାଦିଷ୍ଟ କରିଣ ଡାକି ଏକାଠି କରିବୁ। ଆସନ ପକାଇ ସମ୍ମାନେ ବସାଇ ଆନନ୍ଦେ ପରସି ଦେବୁ। ଶାଶୁ ଶ୍ୱଶୁରଙ୍କ ସେବା କରୁଥିବୁ, ଅସନ୍ତୁଷ୍ଟ ନ କରିବୁ। ନିଜ ବାପା ମା ବୋଲି ତୁ ଭାବିଣ, କଟୁ ବାକ୍ୟ ନ କହିବୁ। ଶାଶୁ ଘରେ ତୁହି ଖୁସିରେ ରହଲ, ସଭିଙ୍କୁ କରି ନିଜର। ଏଥିପ୍ରତି ଝିଅ ହେଳା ନ କରିବୁ, ଘର ହେବ ସ୍ୱର୍ଗପୁର। ଶାଶୁ ଘରେ ତୁହି ଖୁସିରେ ରହଲ, ସଭିଙ୍କୁ କରି ନିଜର। ଏଥିପ୍ରତି ଝିଅ ହେଳା ନ କରିବୁ, ଘର ହେବ ସ୍ୱର୍ଗପୁର। ଘର ହେବ ସ୍ୱର୍ଗପୁର।